ଦେଖେ ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ ତତେ କେମିତି ଲାଗିବ? ହଁ ବିରକ୍ତି ଲାଗିବ, ଅଣନିଶ୍ୱାସ ଲାଗିବ। ବାସ୍ ମୋ ଜଗାସିନୀ ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି, ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ? ଆରେ ସେ କଣ ମଣିଷ, ସେ ପରା ଦେବତା। ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ? ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି? କଣ କହିଲୁ? ମୋ ଜଗାର ଜୀବନ ନାହିଁ? ଆଚ୍ଛା ର ଯଦି ମୋ ଜଗାର ଜୀବନ ନାହିଁ ତାହେଲେ ତମେ ସବୁ ତାକୁ ଡାକୁଛ କାହିଁକି? ସକାଳେ ସନ୍ଧ୍ୟାରେ ତା ପାଖରେ ଘଣ୍ଟ ବଜେଇକିରି ଅଧିଆ ପଡୁଛ କାହିଁକି? ତଥାପି ନା ଶୁଣୁ, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି ମୋ ଜଗାର। ଆମେ ଗାଧଉଛେ, ସିଏ ବି ଗାଧଉଛେ, ଆମେ ସାବୁନ ସାପ ଲଗେଇ ହଉଛେ, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ଖାଉଛେ, ମୋ ଜଗା ବି ଖାଉଛି। ଅଳପ ନୁହଲୋ, 60 କୋଟି 56 ପ୍ରକାର ଭୋଗ ଖାଉଛି। ଆଉ 36 ବାଟପୁର ଲୋକ ଆଣି ପରା 36 ଯୋଗ ଖଞ୍ଜିଛି। ହେଠି ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ବସି ଗୀତ ଗୋବିନ୍ଦ ଶୁଣୁଛି। 12 ମାସରେ 13 ଜାତ ରସିକିଆ ଠାକୁର ମୋ ଜଗା କହିଲା ନା ଜୀବନ ନାହିଁ, ଏଇଟାକୁ କିଛି ଜଣା ନାହିଁ। ନୁହଁରେ ଜଗା? ଆଚ୍ଛା ଭୟା ନା, ତମେ ଏଇ କହିଲ ତମେ ଜଗାକୁ ନେଇ ଯାଇଥିଲ କୁଆଡେ? এই দেখে এই যে গরম পড়ুଛି ଘରେ ତ ଶୋଇ ହଉନି, ତେଣୁ ଭାବିଲି ଆରେ ହେ ମୋ ଜଗାକୁ ତ ଗରମ ଲାଗୁଥିବ, ସେଇଥିପାଇଁ ଟୋକାକୁ ଟିକେ କାନ୍ଧରେ ବସେଇ ବାହାରେ ନେଇ ବୁଲେଇ ପବନ ଖୁଆଉଥିଲି। ଏ ଦେଖୁନୁ ଝାଳରେ ତା ମୁହଁ ପୁରା ଶୁଖିକିରି କଳା କାଠ ପଡି ଯାଇଥିଲା, ଏବେ ତ ଖାଲି ଖିଲି ହେଇ ହସୁଛି। ହଁ ଭାରି ଗୋରା ଟୋକାଟା ତ କଳା ପଡି ଯାଇଥିଲା। ଆଲୋ ଦେଖେ ବା, ମୋ ଜଗାର ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। କଣ ମଣି, ଠିକ କହିଲି ନା? ଏବେ ଯିବା ତମ ଜାଗାକୁ ଯିବା।